ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡିଓରେ। ତ ମୁଁ ସକାଳଟାରୁ ଗାଧେଇ ପାଧେଇ ରେଡି ହେଇ ଠାକୁରଙ୍କ ପୂଜା ସାରି ମୁଁ ମୋ ନିଜର ବ୍ରେକଫାଷ୍ଟ କଲି। ସଣ୍ଡେ, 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 ସଣ୍ଡେ ଥାଏ ଗୋଟେ ଛୁଟି ଦିନ, ଟିକେ ରେଷ୍ଟ ନବ, ବସିବ। କିନ୍ତୁ ନା, ବଛା ବଛା ହେଇ ସବୁ କାମ ରହିଯାଇଥାଏ ସଣ୍ଡେକୁ। ତାପରେ ତାପରେ ମୋର ତ କାମ ଲାଗିଛି। ଆଉ ଫାଷ୍ଟ ଏଠି ମୁଁ ବ୍ରେକଫାଷ୍ଟ ସାରିକି ଲୁଗାପଟା ଗଦାଏ ପଡ଼ିଥିଲା, ତାକୁ ସବୁ ସଫାସଫି କରି ଛାତ ଉପରେ ନେଇକି ଶୁଖେଇଲି। ଆଉ ଖରା ତ ଏବେଠୁ ହେଲାଣି ଏତେ ଜୋରେ, ବାପରେ, କଣ କହିବି। ଆଉ ଆଗକୁ ଖରା ମତେ ଲାଗୁଛି ମାରିଦବ ମଣିଷକୁ, ବାହାରକୁ ଆଉ ଯାଇ ହବନି ଖରାରେ। ତ ମୋର ଏଠି ଲଞ୍ଚ ପାଇଁ ମୁଁ ରେଡି କରିଦେଲି। ତ ଲଞ୍ଚ ରେଡି କରିସାରି, ଖାଇ ପିଇ ମୁଁ ଲୁଗାପଟା ତାକୁ ସାଇଜ କରି ଚାଲିଲି ଛାତ ଉପରକୁ, କାରଣ ଛାତ ଉପରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ବାକି ରହିଯାଇଥିଲା ନା କରିବା ପାଇଁ। ଆସନ୍ତୁ, ସମୟ ଆସିଯାଇଥିଲା ଜଣକୁ ମୋଠୁ ବିଦାୟ ନେବାକୁ। ଆଉ ସେଟା କଣ ଜାଣିଛନ୍ତି? ସେଟା ହଉଛି ଏଇଟା। ଆଉ ମୋ ନଖ ଯୋଉ ଏତେ ବଡ ବଡ ହେଇଯାଇଛି, ଏତେ ବଡ ବଡ ହେଇଯାଇଛି, ଆକୁ ଆଜି ମୁଁ କାଟିକି ସଫା କରିବି, ପୁରା ଉଡେଇ ଦେବି। ଚାଲନ୍ତୁ କାଟିବା। ତାପରେ ଆସି ଏଠି ଟିକେ ବସି ପଡିଲି, କାରଣ ପବନ ଏତେ ସୁନ୍ଦର ହଉଥାଏ, ଏଠୁ ଉଠିକି ଯିବାକୁ ଇଚ୍ଛା ହଉନଥାଏ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସବୁ ବଉଳ ହେଇଛି ନା। ଆମ୍ବ ଗଛରେ ପତ୍ରଠୁ ଅଧିକା ବଉଳ ପୁରା ଖଞ୍ଚା ହେଇଯାଇଛି। ଏବେ ତ ମୁଁ ପ୍ରାୟ ଦେଖୁଛି, ପ୍ରାୟ ସବୁ ଏମିତି ହିଁ ହେଇଛି। ବଢିଆ ସୁନ୍ଦର ବି ଦେଖାଯାଉଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖାହବ ଆପଣମାନଙ୍କ ସହ ଆଉ ଗୋଟେ ନୂଆ ଭିଡିଓରେ। Thank you.